ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତାକାଲି 14/1/2026 ବୁଧବାର। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ଆସନ୍ତାକାଲି ମେଷ ରାଶି, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ରହିଥିବାରୁ ବିଭିନ୍ନ ଦିଗରୁ ବିଫଳତା ଲାଭ କରିବାକୁ ପଡ଼ିବ। ସତର୍କ ରହିବେ। ରାସ୍ତାଘାଟରେ ଯିବା ଆସିବା ବେଳେ, ବନ୍ଧୁବାନ୍ଧବ କଥାବାର୍ତ୍ତାରେ ସତର୍କ ରହିବେ। ଏଥିପାଇଁ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଇ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦାମ୍ପତ୍ୟ ସୁଖ ରହିଛି। ପରିବାରରେ ବନ୍ଧୁ ଭାଇ ବନ୍ଧୁରେ ଏବଂ କାର୍ଯ୍ୟ ସଫଳତା ଜଣାଯାଏ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର, କିଛି ପରିମାଣରେ ଆପଣ ସଫଳତା ପାଇଲେ ମଧ୍ୟ ଦିନଟି କିଛି କିଛି ଟେନସନରେ କଟିବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ଧନ ଲାଭର ଯୁଗ ରହିଛି, ତଥାପି କିଛି ଧନହାନି ଯୋଗ ବି ରହିଛି, ସତର୍କ ରହିବେ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସାମାନ୍ୟ ଉଚ୍ଚବାଚ କଳିକଜିଆ ଯୋଗ କେହି କଲେ ମଧ୍ୟ ଆପଣଙ୍କର ଜିତାପଟ ହେବ ଏବଂ ଆପଣ ସୁନ୍ଦର ଭାବରେ ଦିନଟି ବାକି ଅତିବାହିତ କରିବେ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପରାକ୍ରମରେ ଚନ୍ଦ୍ର ଥିବାରୁ ଆପଣଙ୍କ ମାନ ଅତି ଉଚ୍ଚ କୋଟି, ଉଚ୍ଚ ବଳ ରହିବ, ଉଚ୍ଚ ମନା ହେବେ, କାର୍ଯ୍ୟରେ ସଫଳତା ଲାଭ କରିବେ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱିତୀୟ ଚନ୍ଦ୍ରସ୍ଥ ହେତୁ ମନ ସାମାନ୍ୟ କଷ୍ଟ ରହିପାରେ। କୌଣସି କାର୍ଯ୍ୟ ସିଦ୍ଧି ଲାଭ କରିବା ପାଇଁ ମନ ବ୍ୟାକୁଳିତ ରହିପାରେ। ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କ ଦିନଟି ଅତି ସୁନ୍ଦର ଭାବେ କଟିବ ଏବଂ ବନ୍ଧୁ ଦର୍ଶନ, ସୁମିଷ୍ଟ ଭୋଜନ ଖାଦ୍ୟ ଏବଂ ଅର୍ଥପ୍ରାପ୍ତିର ଯୋଗ ରହିଛି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି କିଛି ଖର୍ଚ୍ଚ ଯୋଗ ରହିଛି, ଏଥିପ୍ରତି ସତର୍କ ରହିବେ। କିନ୍ତୁ ଅଲଗା ଦୃଷ୍ଟିରୁ ଦିନଟି ଭଲ, ଉଚିତରେ ଖର୍ଚ୍ଚ ବିନିଯୋଗ ହେବ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ, ସର୍ବସୁଖ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତି ଶୁଭମୟ ଜଣାଯାଏ, କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେବ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତି ସୁନ୍ଦର ଭାବେ ଅତିବାହିତ ହେବ, ତଥାପି କ୍ଲେଶ କିଛି ଦୁଃଖ ରହିଛି। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଭାଗବତର ସେଇ କେଇ ପଦ ଜାଣିବା। ଆତ୍ମପ୍ରଶଂସା ଆଦି ମୁଖେ ପ୍ରାଣୀ କହୁଥାନ୍ତି ସୁଖୀ।